ଭାରତ ଅନେକ ବାତ୍ୟା ଦେଖିଛି, କିନ୍ତୁ କିଛି ବାତ୍ୟା ଯେମିତି ଯାହା ହୃଦୟ ବିଦାରକ। ନମ୍ବର 1ରେ ରହିଛି 1999 ମସିହା ସୁପର ସାଇକ୍ଲୋନ୍, ଯାହାର ସ୍ଥଳଭାଗରେ ଘଣ୍ଟା ପ୍ରତି ବେଗ ଥିଲା 260 କିମି, ଯେଉଁଥିରେ ପ୍ରାୟ 10,000 ଜୀବନ ହାରିଥିଲା। ନମ୍ବର 2ରେ ରହିଛି 2020ର ଅମ୍ଫାନ, ଯାହା ବାଂଲାଦେଶ ଆଉ ଓଡ଼ିଶା ଉଭୟଙ୍କୁ କ୍ଷତି କରିଥିଲା। ନମ୍ବର 3ରେ ରହିଛି ଫନି 2019ରେ, ଯାହା ପୁରୀ ଓ ଭୁବନେଶ୍ୱର ଉଭୟ ଭାବେ ଆଘାତ କରିଥିଲା। ନମ୍ବର 4ରେ ରହିଛି ନର୍ଗସ୍, ଯାହା 2008ରେ ହୋଇଥିଲା, ଭାରତର ସୃଷ୍ଟି ହୋଇ ମିଆଁମାରକୁ ନଷ୍ଟ କରିଥିଲା। ଏବଂ ନମ୍ବର 5କୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମୋତେ ନେକ୍ସଟ ଭିଡ଼ିଓ ପାଇଁ ପ୍ରେରଣା ଦେବ। ନମ୍ବର 5ରେ ରହିଛି ହୁଡହୁଡ। 2014ରେ ହୋଇଥିବା ଏହି ବାତ୍ୟା ବିଶାଖାପଟ୍ଟନମ ସହରକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଥିଲା। ଏହିସବୁ ବାତ୍ୟା ଆମକୁ ସ୍ମରଣ କରାଇଥାଏ ପ୍ରକୃତି ସାମ୍ନାରେ ଆମେ କେତେ ସାନ।